ଲୋକସଭାରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ତ୍ରୁଟି। ଲୋକସଭା ଦର୍ଶକ ଗ୍ୟାଲେରୀରୁ ଡେଇଁଲେ ଦୁଇ ଯୁବକ ଡେଇଁଛନ୍ତି। ତେବେ ଇଏ ସୁରକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ତ୍ରୁଟି ଖବର ସାମ୍ନାକୁ ଆସୁଛି। ଦିନ ଦୁଇଟା ଯାଏ ଗୃହକୁ ମୁଲତବୀ କରାଯାଇଛି, ଲୋକସଭାକୁ ମୁଲତବୀ କରାଯାଇଛି। ଦିନ ଦୁଇଟା ଯାଏ ଲୋକସଭାରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ତ୍ରୁଟି। ବର୍ତ୍ତମାନ ଦର୍ଶକ ଗ୍ୟାଲେରୀରୁ ଡେଇଁଲେ ଦୁଇ ଜଣ ଯୁବକ। ତେବେ ଏହି ଦୁଇ ଯୁବକ କିଏ, କାହିଁକି ଡେଇଁଲେ? ଦିନ ଦୁଇଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା, ପରବର୍ତ୍ତୀ ସମୟରେ ଏହି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚୁଛି ଯେ ଲୋକସଭାରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ତ୍ରୁଟି ପରିଲକ୍ଷିତ ହୋଇଛି। ଲୋକସଭା ଦର୍ଶକ ଗ୍ୟାଲେରୀରୁ ଦୁଇ ଜଣ ଯୁବକ ଡେଇଁ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁରା ଘଟଣାକ୍ରମ କ'ଣ? ଆପଣ ଯେମିତି ଜାଣିଥିବେ ବର୍ତ୍ତମାନର ପାର୍ଲିଆମେଣ୍ଟ ଯେଉଁ ନୂଆ ପାର୍ଲିଆମେଣ୍ଟ ହଲ୍ରେ ହେଉଛି,